ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଦେଖିବା। ଆଜି ଦିନଟି ବହୁତ ପବିତ୍ର ଦିନ। ଆମେ ଜାଣନ୍ତି ରଜ କାଲି ସରିଯାଇଛି, ତେଣୁ ଆଜି ସକାଳୁ ସକାଳୁ ଭୂଇଁ ଶୀତଳା, ଭୂମି ଶୀତଳା, ଭୂମି ଦହନ ବା ବସୁମତୀ ପୂଜା ଏମିତି ନାମରେ ଆଜି ଦିନଟି ପ୍ରସିଦ୍ଧ। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣିରେ ଏଇଭଳି କେତେ ନାମରେ ଆଜି ଦିନଟି କୁ କହିଥାନ୍ତି ଲୋକେ। ତେଣୁ ସକାଳୁ ସକାଳୁ ଆମର ନଗର କୀର୍ତ୍ତନ ସାଙ୍ଗକୁ ଆମେ ଗାଁ ସାରା ବୁଲି ଯେତେବେଳେ ଦେଖିଲୁ ଯେ ଏଇ ଭୂଇଁ ଶୀତଳା ପର୍ବଟି ବା ବସୁଦେବ ବସୁମତୀ ପୂଜା ପୂଜାଟି ବହୁତ ଆନନ୍ଦ ଉତ୍ସବରେ ଘରେ ଘରେ ସମସ୍ତେ କରୁଛନ୍ତି। ଏହା ରଜ ସରିଗଲା ପରେ ଆମେ ଏହାର ସିଗ୍ନିଫିକାନ୍ସ କ'ଣ, ଏହାର ଆନ୍ତରିକ ଅର୍ଥ, ଅଭ୍ୟନ୍ତର ଅର୍ଥ କ'ଣ ଆପଣ ଜାଣିଥିବେ ଯେ ଆମେ ବସୁମାତାକୁ, ଏଇ ପୃଥିବୀକୁ ବସୁ ମା ବୋଲି ଭାବୁ ଏବଂ ଏଇ ରଜ 3 ଦିନ ମା ରଜଶୀଳା ହେଇ ରେଷ୍ଟ ନେଉଥାନ୍ତି, ବିଶ୍ରାମ ନେଉଥାନ୍ତି। ବିଶ୍ରାମ କଲା ପରେ ଆମେ ତାଙ୍କୁ ପ୍ରତୀକାତ୍ମକ ଏକ ଶିଳୋପାତରେ ପ୍ରତିମାତ୍ମକ ଭାବେ ଆମେ ତାକୁ ମା ବୋଲି ଭାବି ତାକୁ ଆମେ ହଳଦୀ ଲଗାଇ ଦେଉ, ଗାଧୋଇ ଦେଉ, ଫୁଲ ଦେଉ, ଚନ୍ଦନ ଦେଉ, ଧୂପ ଦେଉ। ଆମେ ସବୁ ପ୍ରତ୍ୟେକ ଗାଁରେ ହୁଏ। ଆଉ ଆମ ଗାଁରେ ତ ପ୍ରତ୍ୟେକ ଘରେ ଘରେ ହେଇଛି। ଛୋଟ କୁଆଁରୀ ଝିଅଟିଏ ଆସି ସେ ପୂଜା କରେ। ଆଉ ଘରର ବା ପଡ଼ିଶା ଘରର ଲୋକମାନେ, ବଡ଼ ଲୋକମାନେ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଅନୁଭୂତି ଅଛି, ସେମାନେ ତାକୁ ସାହାଯ୍ୟ କରନ୍ତି। ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ସକାଳୁ ସକାଳୁ ଆମର ଠିକ୍ ନଗର କୀର୍ତ୍ତନ ଆଗରୁ ସେଇଟା ଆମ ଘର ସାମ୍ନାରେ ହେଉଥିଲା, ମୁଁ ତାକୁ ରେକର୍ଡ଼ିଂ କଲି। ଆଉ ତାପରେ ଗାଁ ସାରା ଯାଇ ଦେଖେ ତ ଘରେ ଘରେ ସେଇ ସମସ୍ତଙ୍କ ଘର ଆଗରେ ଶିଳପୁଟେ ଥୁଆ ହେଇ ଆଉ ସେ ପୂଜା ହେଇଛି। ବଡ଼ ସୁନ୍ଦର ଲାଗିଲା। ଆମେ ମାଆକୁ ମା ବୋଲି ଭାବୁ ଏବଂ ମୁଁ ଦେଖୁଥିଲି ୟା ଭିତରେ ୟା ପଛରେ ବୈଜ୍ଞାନିକ କାରଣ କିଛି ଅଛି କି। ଜଣାପଡ଼ିଲା ଯେ ବୈଜ୍ଞାନିକ କାରଣ ହେଉଛି ଯେ ବସୁମାତାକୁ ଆମେ ତ ବର୍ଷ ସାରା ଖୋଳୁଛନ୍ତି, ତା ଦେହରେ ଗଛ ଲଗାଉଛନ୍ତି, ତାକୁ ପୁଣି କାଟୁଛନ୍ତି, ଆଉ ତ ଖୋଳା ତୋଳା ଚାଲିଛି। ତେଣୁ ବର୍ଷର 3 ଦିନ ସେ ବସୁମାତାକୁ ଆମେ ଟିକେ ବିଶ୍ରାମ ଦେଉ। ବସୁମାତା, ତୁମେ 3 ଦିନ ବିଶ୍ରାମ କର। ବିଶ୍ରାମ କରିବା ଦ୍ୱାରା ତାପରେ 3 ଦିନ ପରେ ଆମେ ତାକୁ ପୁଣି ଆମର ମଞ୍ଜି ବୁଣିବା ବା ଗଛ ଲଗାଇବା, ସେ କାର୍ଯ୍ୟ ସବୁ କରିବା। ଏ ଯେଉଁ 3 ଦିନ, ଏ ଦେଖନ୍ତୁ କଞ୍ଚା କ୍ଷୀର ଢଳା ହେଉଛି, ଗାଧୁଆ ପର୍ଯ୍ୟନ୍ତ ଗାଧୋଇ ଦେଉଛନ୍ତି, ହଳଦୀ ଲଗା ସରିଛି, କଞ୍ଚା କ୍ଷୀର ଗାଧୋଇ ଦେଉଛନ୍ତି। ଆଉ ସେ ବସୁମାତା ଓ 3 ଦିନ ଆମେ ଯେତେବେଳେ ରେଷ୍ଟ ଦେଉଛନ୍ତି, ତା ଭିତରେ ମାଇକ୍ରୋ ଅର୍ଗାନିଜମ୍ ଗାଧୋଇ ଦେବା, ହଳଦୀ ତାପରେ କଞ୍ଚା କ୍ଷୀରରେ ଗାଧୋଇଲା ପରେ ତାଙ୍କୁ ଗାଧୋଇ ଦେଉଛନ୍ତି। ଏଠି ଛୋଟ କୁଆଁରୀ ଝିଅଙ୍କ ଦ୍ୱାରା, ଛୋଟ ଛୋଟ ଝିଅଙ୍କ ଦ୍ୱାରା ନମସ୍କାର କରୁଛନ୍ତି। ମୁଁ ବି ନମସ୍କାର ହେଇଥିଲି। ବଡ଼ ମାନେ ବହୁତ ଭଲ ଲାଗିଲା। ଆଉ ସେ 3 ଦିନ ମାଟି ମା ତ ଆମ କୀର୍ତ୍ତନ ପାଖ ଦେଇ ଯାଉଛି, କୀର୍ତ୍ତନ ଆରମ୍ଭ ହେଇଯାଉଛି, ନଗର କୀର୍ତ୍ତନ। ଆଉ ନଗର କୀର୍ତ୍ତନଟି ଗାଁ ସାରା ବୁଲିବ, ଗାଁର ପ୍ରତ୍ୟେକ ଗଳି ଗନ୍ଦିରେ ବୁଲିବ। ଆପଣ ଦେଖନ୍ତୁ ଆଉ ଗୋଟେ ଜଣଙ୍କ ଘରେ ସାମ୍ନାରେ ଏଇ ଶିଳପାଟି ପୂଜା ହେଇଛି। ଆଉ ଆମ ନଗର କୀର୍ତ୍ତନ ବି ବୁଲୁଛି ତା ସାଙ୍ଗରେ ଘର ଘର। ଆଉ ଏଠି ଛୋଟ ଝିଅଟି ସିଏ ବି ଏଠି ପୂଜା କରୁଛି। ସେଇ ଠାକୁରଙ୍କୁ ସେ ଗାଧୋଇ ଦେଇକି ଲୁଗା ଦେଇ ସାରିଲାଣି, ଲୁଗା ପିନ୍ଧେଇ ସାରିଲାଣି। ଆଉ ତାପରେ ଏଠି ଆଉ ଜଣ ଘରେ ଏଇ ବସୁମାତା ପୂଜା ବା ଭୂଇଁ ଶୀତଳା ପୂଜା ଗାଁ ସାରା କେତେ ଆଡ଼େ ହେଇଛି। ଆଉ ଏମିତି କାମ ସରିଲା ପରେ ମୁଁ ହସ୍ପିଟାଲ ଯାଏ। ତାପରେ ନିଜର ଯେମିତି ନିତ୍ୟକର୍ମ ପୂଜା ସାରି ଖାଇ ପିଇ ସାରି ହସ୍ପିଟାଲ ଗଲି। ହସ୍ପିଟାଲ ରେଷ୍ଟ ନେଲା ପରେ ପୁଣି ରାତିରେ ଆଜି ଭଦ୍ରକ ଯିବାକୁ ପଡ଼ିଲା। ଭଦ୍ରକରେ ଗୋଟେ ଅପରେସନ୍ ଥିଲା, ଭଦ୍ରକ ଯାଉଛି। ଭଦ୍ରକରେ ଅପରେସନ୍ ସାରି ଆସିଲା ବେଳକୁ ଡେରି ହେଇଯିବ। ଯାହା ହଉ, ଏତେ ତ ନିଜର ଗୋଟେ ଏଭ୍ରିଡେ ଭ୍ଲଗ୍ କରିବା ଗୋଟେ ବଡ଼ ଭଲ ଲାଗୁଛି। ଆପଣମାନଙ୍କୁ ଭଦ୍ରକ ସହର ରାତିରେ ଟିକେ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ପାଇଁ ଆଜି ବିଦାୟ ନେଉଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ମା ଦୁର୍ଗା, ସମସ୍ତଙ୍କର ମଙ୍ଗଳ କର ମା। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବୁ, ବିପଦ ଆପଦରେ ସବୁବେଳେ ସାହା ହେଉଥିବ ମା। ତୋରି ପାଦ ତଳେ ନମସ୍କାର, ତୋରି ପାଦ ତଳେ ଶରଣ ନେଇ ରହୁଛି ମା। ମା ଦୁର୍ଗାଙ୍କର ଜୟ ହଉ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋତେ ଏନକରେଜ୍ କରିବା ପାଇଁ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର।